ପଣସ କଠାର ତରକାରୀ କିନ୍ତୁ ସ୍ୱାଦ ପୁରା ମାଂସ ପରି। ଥରେ ବନେଇଲେ ବାରମ୍ବାର ବନେଇକି ଖାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ରେସିପିଟି ଆଜି ଯଦି ଭଲ ଲାଗିବ ଆପଣଙ୍କୁ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍କୁ। ତ ଏଇ ରେସିପିଟି ବନେଇବା ପାଇଁ ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ପଣସକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ଏଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଟିକେ ବଡ଼ ବଡ଼ କରିକି କାଟି ନେଇଛି। ତାପରେ ମସଲା ପାଇଁ ମୁଁ ନେଇଯାଇଛି 8-10 ପାଖୁଡ଼ା ରସୁଣ, 2ଟା କଞ୍ଚା ଲଙ୍କା, ଅଦା, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ବଡ଼ ପିଆଜ। ମସଲା ମୁଁ ଏଠି ଛେଚିକି ନେବି, କାହିଁକିନା ଛେଚା ମସଲାର ଟେଷ୍ଟଟା ତରକାରୀରେ ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ଛେଚିକି ମସଲା ନେବି। ମସଲା ଗୁଡ଼ାକ ପୁରା ଦରଦର କରି ଛେଚି ନେବି। ତାପରେ ଏଠି ଗୋଟେ କଡ଼େଇ ନେଇ ସେଥିରେ ଅଳ୍ପ ଟିକେ ତେଲ ଦେଇ ଆଳୁ ଗୁଡ଼ାକ ଏମିତି ମୁଁ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜି ନେଲି। ବେଶୀ ଭାଜିବିନି, ଅଳ୍ପ ଟିକେ ଏମିତି ନାଲି ହେଇଗଲେ ତାକୁ କାଢ଼ି ନେବେ। ତାପରେ ସେମ୍ କଡ଼େଇରେ ଆଉ ଟିକେ ଅଧିକ ତେଲ ନେଇଗଲି। ତାପରେ କାଟି ରଖିଥିବା ପଣସରେ ମୁଁ ଗୋଟେ ବଡ଼ ଚାମଚ ବେସନ ଗୋଳେଇକି ରଖିଦେଇଥିଲି। ତାପରେ ବେସନଟା ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ଖାଲି ତାକୁ ସେମିତି ଭାଜି ପାରିବେ। ତାକୁ ଟିକେ ଏପଟ ସେପଟ କରିକି ଭାଜି ନେବେ, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। କଲର୍ ଟିକେ ଚେଞ୍ଜ ହେଇ ଆସିଲେ ତାପରେ ତାକୁ ଟ୍ରାନ୍ସଫର୍ କରିନେବେ ଗୋଟେ ଜାଗାକୁ। ବେଶୀ ଭାଜିବେନି, ବେଶୀ ଭାଜିଲେ ବହୁତ କଡ଼ା ହେଇଯିବ। ଏମିତି ଟିକେ କଲର୍ ଚେଞ୍ଜ ହେଇ ଆସିଲେ ତାକୁ କାଢ଼ି ନେବେ। ତାପରେ ଆଉ ଯେତିକି ରେଷ୍ଟ ଥିଲା ତାକୁ ମୁଁ ଆଉ ଥରେ ଗୋଟେ ଫେଜ୍ରେ ଭାଜି ନେଲି। ସବୁଗୁଡ଼ା ମୁଁ ଏମିତି ଏପଟ ସେପଟ କରିକି ଭାଜିକି କାଢ଼ି ନେଲି। ତାପରେ ସେମ୍ କଡ଼େଇରେ ଅଳ୍ପ ତେଲ ଦେଇ ଟିକେ ଜିରା ଫୁଟେଇ ଦେଲି। ତାପରେ କାଟିକି ରଖିଥିବା ପିଆଜକୁ ଦେଇଦେଲି। ପିଆଜ ଟିକେ ଭାଜି ନେବେ, ନରମ ହେଇଗଲେ ପିଆଜ ଛେଚିକି ରଖିଥିବା ସେଇ ରସୁଣ, ଅଦା ଆଉ ଲଙ୍କାର ଛେଚା ମସଲାଟାକୁ ମୁଁ ଦେଇଦେଲି। ମସଲା ଅଳ୍ପ ଟିକେ ଭାଜି ନେବେ, ବେଶୀ ଭାଜିବେନି, ପୋଡ଼ିଯିବ। ଅଳ୍ପ ଭାଜି ସାରିଲା ପରେ ଟମାଟୋଟାକୁ ମୁଁ ଗ୍ରାଇଣ୍ଡ କରି ନେଇଥିଲି, ସେବେ ସେ ଗ୍ରାଇଣ୍ଡ ଟମାଟୋଟାକୁ ମୁଁ ଦେଇଦେଲି। ତାପରେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇ ତାକୁ ଟିକେ କଷି ନେବି। ମସଲା ଟିକେ କଷି ହେଇଗଲେ ସେଥିରେ ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଚିକେନ୍ ମସଲା ଦେଇକି ତାକୁ ଭଲସେ ଗୋଳେଇ ଗାଳେଇ ନେବେ। ମସଲାଟା ଟିକେ ସିଝିବା ପାଇଁ ମୁଁ ତାକୁ ଘୋଡ଼େଇ ଦେଲି। 1 ମିନିଟ୍ ପରେ ଏଠି ତେଲ ଟିକେ ଅଲଗା ହେଇ ଆସିଲାଣି। ତାପରେ ତାକୁ ଟିକେ ଭଲସେ ଚଲେଇ ନେବେ, ନହେଲେ ମସଲା ଲାଗିଯିବ। ଦେଖନ୍ତୁ ଏଠି ମସଲା ପୁରା ତେଲ ଛାଡ଼ିଦେଲାଣି। ତାପରେ ଏଠି ମୁଁ ଭାଜି ରଖିଥିବା ଆଳୁ ଆଉ ପଣସକୁ ଦେଇ ଦେଉଛି। ତାପରେ ତାକୁ ମସଲା ସହିତ ଟିକେ ଭଲସେ ଗୋଳେଇ ଗାଳେଇ ଦେଲି। ତାକୁ ଟିକେ କଷି ନେଲା ପରେ ଭଲସେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି, କାହିଁକିନା ଆମେ ଖାଲି ତାକୁ ଭାଜି ନେଇଥିଲେ ତ ଆଳୁ ଆଉ ପଣସ ଟିକେ ସିଝିବା ପାଇଁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି।
पानी दे ताको गोले गाले कि ताको टिके घोड़े दबा। दुई मिनिट पाखापाखि एठी हो गलानी। ताको आउ टिके चले नेबी। एठी गोटे आलू देखंतु मु देखुची सिझी गलानी। तापरे गैस रो फ्लेम को ऑफ करी सेथिर अल्प टिके धनिया पत्र टिके गरम मसला पके देली। एबे रेडी हो गला सुपर टेस्टी पणस कठा तरकारी। आपण भी थारे निश्चय ट्राई करंतु। आ केमती लागला मते कमेंट रे जणांतु। रहिली जय जगन्नाथ।